request our beloved principal and other invitees, dignitaries, to light the candle in front of Goddess Tarini and inaugurate the ceremony. ବିରାଜମାନ ଅଛନ୍ତି ଆମ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଡକ୍ଟର ଅମୂଲ୍ୟ କୁମାର ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ସମ୍ବୋଧିତ ଆମେ କରିବା ପୁଷ୍ପଗୁଚ୍ଛ ପ୍ରଦାନ କରି। ପ୍ରଧାନଙ୍କର ବାମ ପାର୍ଶ୍ୱରେ ଅଛନ୍ତି ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ସୁଶୀଲ କୁମାର ମହାନ୍ତ ମହୋଦୟ, ମୁଁ ଅନୁରୋଧ କରିବି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା। ଉପସ୍ଥିତ ଅଛନ୍ତି ଆମ ଗହଣରେ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ମହାନ୍ତ ମହୋଦୟ, ମୁଁ ଅନୁରୋଧ କରିବି ଏ ବିଭାଗର ଡେମୋନଷ୍ଟ୍ରେଟର ଶ୍ରୀଯୁକ୍ତ ଲଳିତ ମୋହନ ମହାନ୍ତ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବୋଧିତ କରିବା। ସର୍ବଶେଷରେ ମୁଁ ନିଜର ପରିଚୟ ଦେଉଛି, ମୁଁ ନବକିଶୋର ମହାନ୍ତ, ବିଭାଗୀୟ ମୁଖ୍ୟ ସଂସ୍କୃତ ବିଭାଗ।